ନୟାଗଡ଼ରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଚିକିତ୍ସା ନପାଇ ହନ୍ତସନ୍ତ କିଡ୍ନି ରୋଗୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଚଳ ହୋଇପଡ଼ିଛି ଡାୟାଲିସିସ୍ ସେବା। ଅବ୍ୟବସ୍ଥା ଘେରରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଜିଲ୍ଲାରେ ଗୁରୁତର କିଡ୍ନି ରୋଗୀଙ୍କୁ ଦୀର୍ଘ ଦିନ ଧରି ମିଳୁନି ଡାୟାଲିସିସ୍ ସେବା। କେତେବେଳେ ଜେନେରେଟର ସମସ୍ୟା ତ ପୁଣି କେତେବେଳେ ଆରୋ ମେସିନ୍ ଅଚଳ ହେବାରୁ ଚିକିତ୍ସା ନପାଇ ଫେରୁଛନ୍ତି ଶହ ଶହ ରୋଗୀ। ସେପଟେ ଡାୟାଲିସିସ୍ ପାଇଁ ମାତ୍ର 7ଟି ବେଡ୍ ଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ବେଡ୍ ବଢ଼ାଇବା ସହ ଡାୟାଲିସିସ୍ ସେବା ଯୋଗାଇ ଦେବାକୁ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ମୁଁ କହିବା କଥା କ'ଣ କି ଆଜ୍ଞା, ଏ ଯେଉଁ ଆମର ଅଛି ନୟାଗଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେ ଯେଉଁ ଡାୟାଲିସିସ୍ ହେଉଛି କିଡ଼ନୀ ରୋଗୀ ପାଇଁ, ସିକିଡ଼ି ପେସେଣ୍ଟ ପାଇଁ, ତ ଡାୟାଲିସିସ୍ର ଏଠିକି ମାନେ ଭରପୁର ସୁବିଧା ମିଳିପାରୁନି। ଯେଉଁଥିରେ କି ପାଣିର ପ୍ରଥମ ପ୍ରୋବ୍ଲେମ, ଦୂରେ ଡାୟାଲିସିସ୍ ବେଡ଼୍ ବି ଯେଉଁଥିରେ କି 7ଟା ବେଡ଼୍ ଅଛି। ଆମ ନୟାଗଡ଼ ଜିଲ୍ଲାରେ ଅତ୍ୟଧିକ କିଡ଼ନୀ ସିକିଡ଼ି ପେସେଣ୍ଟ ବର୍ତ୍ତମାନ ବହୁବଳ ହେଲାଣି। ତ ମୁଁ କହିବା କଥା ଯେ ସରକାରଙ୍କୁ ଏତିକି ଅନୁରୋଧ କରିବା କଥା ଯେ ତ ଆଉ କିଛି ପାଣିର ବ୍ୟବସ୍ଥା କରନ୍ତୁ, ମେସିନାରୀର କିଛି ଫଲ୍ ଯେଉଁ ଅଛି ତାକୁ ବି ଟିକେ ଭରପୁର କରନ୍ତୁ, ଷ୍ଟାଫ୍ ବି ଭରପୁର କରନ୍ତୁ, ଆଉ ବେଡ଼୍ ଟିକେ ଅଧିକ ବଢ଼ାନ୍ତୁ। ଆଜ୍ଞା, ମୋର ସ୍ୱାମୀକି 6 ବର୍ଷ ହେଲା କିଡ଼ନୀ ଖରାପ ହେଲାଣି। ଆଜ୍ଞା, ମୁଁ 35 ଲକ୍ଷ ଖର୍ଚ୍ଚ କରିକି ରହିଲିଣି ସମୟରେ। ଆଜ୍ଞା, ମୁଁ ଏଠିକି ଆସିଲିଣି 2 ମାସ ହେଲା, ମୋ ବହୁତ ପାଣି ଅଭାବ, ମୋତେ ଥରେ ଥରେ କହେ ନାହିଁ ପାଣି ନାହିଁ, ତମେ 108ରେ ଜହରି କି ଭୁବନେଶ୍ୱର ଜାହରି ନହେଲେ ସମ୍ ଜାହରି। ଆଜ୍ଞା, ପଇସା ଅଭାବରୁ ମୁଁ ଘରକୁ ଯାଏ ହେରି ବୁଢ଼ାଙ୍କୁ ନେଇକି, କିଛି ସୁବିଧା ନାହିଁ। ସ୍ମାର୍ଟ କାର୍ଡ଼ କରିବାକୁ କହିଲେ କ'ଣ କହିଲେ 60 ବର୍ଷ ବୁଢ଼ାଙ୍କ ବି ହେବ ନାହିଁ। ଆଉ ଏମିତି କରିକି ମୁଁ ସବୁବେଳେ ଏଠିକି ଆସିବି, ନୟାଗଡ଼ରୁ ଏଠିକି ଆସିକି ଏଠି ବି ହଇରାଣ। ପାଣି ନାହିଁ, ଆଜି ମେସିନ୍ ବନ୍ଦ, ଆଜି ଇଏ ନାହିଁ, ଆଜି ସିଏ ନାହିଁ କହୁଛନ୍ତି, ହଇରାଣ ହେଇକି ଯାଉଛୁ। ଆଉ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବା ବଦଳରେ ପିପିପି ମୋଡ୍ରେ କାର୍ଯ୍ୟରତ ଠିକା ସଂସ୍ଥା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପରସ୍ପରଙ୍କ ଉପରେ ଦୋଷାରୋପ କରି ନିଜର ଦାୟିତ୍ୱ ସାରି ଦେଇଛନ୍ତି। ଗୋଟିଏ ପଟେ ସମ୍ପୃକ୍ତ ଠିକା ସଂସ୍ଥା ଆରୋ ମେସିନ୍କୁ ସଜାଡ଼ୁ ନାହିଁ, ଅନ୍ୟପଟେ ଆରୋ ମେସିନ୍ ପାଇଁ ମେଡିକାଲ କର୍ତ୍ତୃପକ୍ଷ ପର୍ଯ୍ୟାପ୍ତ ପାଣି ଯୋଗାଉନଥିବା ପାଲଟ ଅଭିଯୋଗ ହୋଇଛି। ନା ନା, ତାଙ୍କର ଅଭିଯୋଗ କାହିଁକି ଆସିବ? ଅଭିଯୋଗ କଶ୍ମୀର କାଳେ ଆସିବନି। ନିୟମ ହେଉଛି କ'ଣ, ସେମାନେ ତାଙ୍କର ଆରୋ ପ୍ଲାଣ୍ଟକୁ ମୁଁ ତାଙ୍କୁ କାଲି ସ୍ପେସିଫିକାଲି କହିଛି, କଲ୍ ୟୋର୍ ଇଞ୍ଜିନିୟର ଆଣ୍ଡ ଡୁ ଚେକ୍ ଦି ଆରୋ ପ୍ଲାଣ୍ଟ ଆଣ୍ଡ ଚେଞ୍ଜ ଦି ଫିଲ୍ଟର। ଏକ ଦୁଇ ହେଉଛି, ଯାହାଫଳରେ 3 ମାସ ତଳେ ଗୋଟେ ଥର ହେଇଥିଲା, ଆପଣମାନେ ବିଶ୍ୱାସ କରିବେନି, 3 ମାସ ଖୁସିରେ ଚାଲିଗଲା, କୌଣସି ଅସୁବିଧା ହେଲାନି, ପୁଣି ସେ ଫିଲ୍ଟର ବ୍ଲକ୍ ହେବା ସ୍ୱାଭାବିକ, ଦେ ହାଭ୍ ଟୁ ଚେଞ୍ଜ ଦି ଫିଲ୍ଟର। ଖାଲି ସେମାନେ ଇଣ୍ଟେନ୍ସନାଲି ଫିଲ୍ଟରଟା ଚେଞ୍ଜ ନକରି ସେ ପାଣି ନାଁରେ ଦୋଷଟି ଦେଇଦେଉଛନ୍ତି। ପାଣି କିନ୍ତୁ ଦିନକୁ 3 ଥର ତାଙ୍କୁ ଦିଆଯାଉଛି। ଆମର ଡେଲି ସବୁଦିନ କେସ୍ ହେଉଛି 21ଟା, ମାନେ ପର୍ ଡେ 21 କେସ୍ କରୁଛୁ ଆମେ। ସପ୍ତାହକୁ କେଉଁ ପେସେଣ୍ଟ 3 ଥର ଅଛନ୍ତି, କେଉଁ ପେସେଣ୍ଟ 2 ଥର ଅଛନ୍ତି, ଆମେ ସମସ୍ତଙ୍କୁ ଆମ ସେବା ଯୋଗାଉଛୁ, କିନ୍ତୁ ମେଡ଼ିକାଲ ପକ୍ଷରୁ ଆମକୁ ପାଣି ବହୁତ ଅଭାବ ହେଉଛି। ଆମେ ସେଇଥି ବିରୋଧରେ ଆମେ CDMO ସାର୍ଙ୍କୁ, ADMO ସାର୍ଙ୍କୁ, ହସ୍ପିଟାଲ ମ୍ୟାନେଜର, ଇଭିନ୍ କଲେକ୍ଟର ପର୍ଯ୍ୟନ୍ତ ଆମେ କହିସାରିଛୁ, କିନ୍ତୁ ତା'ର ପ୍ରତିକ୍ରିୟା ସେମାନେ କିଛି ରଖିନାହାନ୍ତି। ସେମାନେ କହୁଛନ୍ତି ଆମେ ଦେବୁ ପାଣି, ଆମେ 2 ଥର ପାଣି ଦେଇପାରିବୁ, ତା'ଠୁ ଅଧିକ ପାଣି ଦେଇପାରିବୁନୁ। ଯଦି ମୋତେ ଅଧିକ ପାଣି ନଦେବେ ମୁଁ ଡାୟାଲିସିସ୍ କରିପାରିବିନି, ସେଥିପାଇଁ ପେସେଣ୍ଟ ଗୁଡ଼ା ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ଯେ ଆମର ପେସେଣ୍ଟ ଗୁଡ଼ା କେମିତି ସୁରୁଖୁରୁରେ ଡାୟାଲିସିସ୍ ନେଇକି ଯାଆନ୍ତୁ, ଅନେକ ଦୂରରୁ ପେସେଣ୍ଟ ଆସୁଛନ୍ତି, ଆମେ ତାଙ୍କୁ ଫେରାଇବା ପାଇଁ ଆମକୁ ବି ଖରାପ ଲାଗୁଛି। ଜିଲ୍ଲାର ଅନେକ କିଡ଼ନୀ ରୋଗୀ ଅସୁବିଧା ଭୋଗୁଥିବା ବେଳେ କୌଣସି ପଦକ୍ଷେପ ନିଆ ନଯିବା ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ପାରିଆପଣିଆକୁ ପଦାରେ ପକାଇଛି। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।